ଶୀତକୁ ବର୍ଷା ପାଲଟିଛି ନୂଆ ମୁଣ୍ଡବିନ୍ଧାର କାରଣ। ନୂଆ ବର୍ଷରେ ମଧ୍ୟ ଭିଜିବ ଓଡ଼ିଶା। ଏହି ସବୁ ଜିଲ୍ଲାକୁ ଜାରି ହେଲା ବର୍ଷା ପାଇଁ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ନଜର ପକାଇବା ପାଣିପାଗର ଖବର ଉପରେ। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ନୂଆ ସମ୍ଭାବନା ନେଇ ଆସୁଥିବା ନୂଆ ବର୍ଷକୁ ଫିକା କରିପାରେ ବର୍ଷା। ଏବେ ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଶୀତର ଲହରୀ ଆସନ୍ତା January 1 ପର୍ଯ୍ୟନ୍ତ ଲାଗି ରହିବ। ତେବେ January 1 ଓ 2ରେ ସ୍ୱଳ୍ପରୁ ମଧ୍ୟମ ଧାରଣାର ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଘଡ଼ଘଡ଼ି ବିଜୁଳି ମଧ୍ୟ ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜାନୁଆରୀରେ ବରଗଡ଼, ନୂଆଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର ଓ ଦେବଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧାରଣାରେ ବର୍ଷା ମଧ୍ୟ ହୋଇପାରେ। ଏହିସବୁ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ ବୋଲି ଜଣାପଡ଼ିଛି। ସେହିପରି January 2ରେ ଉତ୍ତର ଓଡ଼ିଶାର କିଛି ସ୍ଥାନ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟରେ ସ୍ୱଳ୍ପ ଧାରଣାର ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆକଳନ କରାଯାଇଛି। ବର୍ଷା ଛାଡ଼ିଗଲେ January 2 ପରେ ଥଣ୍ଡାର ପ୍ରକୋପ ଆହୁରି ବୃଦ୍ଧି ପାଇବ ବୋଲି ପାଣିପାଗ ତରଫରୁ ସୂଚନା ମିଳିଛି। ଆଶା କରୁଛି ଫ୍ରେଣ୍ଡ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ ଏବଂ ଦେଖା ଫ୍ରେଣ୍ଡ ଆଉ ଗୋଟେ ଭିଡିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡିଓ।